ଆପଣ ଜାଣିଛନ୍ତି, ଗୋଟେ ଦେଶରେ 2 ମାସ ମଧ୍ୟରେ 21,000 ଲୋକଙ୍କ ଜୀବନ ଗଲାଣି। ଆମ ଗାଁ କିମ୍ବା ଆମ ଆଖପାଖରେ ଜଣେ କି ଦୁଇ ଜଣଙ୍କ ମୃତ୍ୟୁ ହୋଇଗଲେ ଆମେ ବିଚଳିତ ହୋଇପଡ଼ୁ। ହେଲେ ଚିନ୍ତା କରନ୍ତୁ, ଗୋଟେ ଦେଶରେ 21,000 ଲୋକଙ୍କ ଜୀବନ ଗଲାଣି। କାହାର ପୁରା ପରିବାର ଖତମ ହେଇଯାଇଛି ତ କାହାର ବାପା ମା ମରିଯାଇଛନ୍ତି, ଛୁଆ ଅନାଥ ହେଇଯାଇଛି ତ ଆଉ କେଉଁ ପରିବାରରେ କେହି ଜଣେ କି ଦୁଇ ଜଣ ବଞ୍ଚିଛି। ମୁଁ କହୁଛି ପାଲେଷ୍ଟାଇନର କଥା। ପାଲେଷ୍ଟାଇନର ଗାଜାରେ 21,000ରୁ ଅଧିକ ଲୋକ ମଲେଣି। ଏ ହେଉଛି ଅଫିସିଆଲ ଡାଟା, ମାନେ ନନ୍ ଅଫିସିଆଲି କେତେ ମରିଥିବେ ଆପଣ ଚିନ୍ତା କରନ୍ତୁ। ଅର୍ଥାତ୍ 30ରୁ 40 ହଜାର ଲୋକ ଏଯାଏଁ ମରିସାରିଥିବେ। ସବୁଠାରୁ ଦୁଃଖର କଥା ହେଲା, ଏଯାଏଁ ଯୁଦ୍ଧ ଚାଲିଛି ଏବଂ ଲୋକମାନେ ମରୁଛନ୍ତି, ପ୍ରାଣ ହରାଉଛନ୍ତି। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଉଛି। ଯେଉଁମାନେ ଯୁଦ୍ଧର ସୂତ୍ରଧର, ଯେଉଁମାନେ ରାଷ୍ଟ୍ରର ମୁଖ୍ୟ ବା ବଡ଼ ବଡ଼ ନେତା, ମନ୍ତ୍ରୀ, ସେମାନଙ୍କର ଜୀବନ ଯାଉନି। ସେମାନେ ଏସି ଭିତରେ ବସି କେବଳ ଅର୍ଡର ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ମରୁଛନ୍ତି ସାଧାରଣ ଜନତା। ଗାଜାରେ ଲୋକଙ୍କୁ ଖାଦ୍ୟ ମିଳିପାରୁନି। ଲୋକେ ଖାଦ୍ୟ ପାଇଁ ତରସୁଛନ୍ତି। ପାନୀୟ ଜଳ ନାହିଁ, ରହିବାକୁ ରାହା